ବ୍ରାଉନ୍ ସୁଗାର ଜବତ, ବ୍ରାଉନ୍ ସୁଗାର କଣ ସାମଗ୍ରୀ ଜବତ? ଆପଣ ଦେଖନ୍ତୁ, ଗତକାଲି ପ୍ରାୟ 1:30 ବେଳେ ଆମର ଆଇଆଇସି କଣିଆ ରମଣୀ ରଞ୍ଜନ ଦଳେଇଙ୍କୁ ଗୋଟେ ଖବର ମିଳିଲା, ଛେଳିଆ କ୍ରିକେଟ ଗ୍ରାଉଣ୍ଡରେ 4 ଜଣ ପିଲା ଅଛନ୍ତି, ସେଠି ବ୍ରାଉନ୍ ସୁଗାର ସେମାନେ ଧରି ରଖିଛନ୍ତି ବିକିବା ପାଇଁ। ତାଙ୍କ ପାଖରେ ଗାଡ଼ି ଅଛି, କାର୍ ଅଛି, ମୋଟରସାଇକେଲ ଅଛି। ତ ଏ ବିଶେଷ ସୂତ୍ରରୁ ଖବର ପାଇକିରି ଆମର ସେ ସାଙ୍ଗେ ସାଙ୍ଗେ ଏସ୍ଆଇ ଜ୍ଞାନରଞ୍ଜନ ବେହେରାଙ୍କୁ ପଠେଇଲେ ଆଉ ତାଙ୍କ ସହିତ ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ଆସିଷ୍ଟ କଲେ, ଯାହାଫଳରେ ଆମେ ସେ ରେଡ୍ କଲା ଭିତରେ ସେଠୁ 3 ଜଣଙ୍କୁ ଧରିଲୁ। ଜଣେ ଫେରାର ହେଇ ପଳେଇଗଲା। 3 ଜଣ ଧରିଲୁ। ଗୋଟେ BMW car ଆଉ ମୋବାଇଲ ଫୋନ୍ ଗୋଟେ ସିଜ୍ ହେଇଛି, ଗୋଟେ ହିରୋ ଗ୍ଲାମର। ଆଉ ତାଙ୍କର ସେ ଗାଡ଼ି ଆଉ ସେମାନଙ୍କୁ ପର୍ସନାଲ ସର୍ଚ୍ଚ ଭିତରେ ଆମେ ଟୋଟାଲ ଯୋଉ 50 ନମ୍ବର ପେପର ଚିଟ୍ସ ପାଇଲୁ, ସେଥିରେ ବ୍ରାଉନ୍ ସୁଗାର ଥିଲା। ଟୋଟାଲ ମିଶେଇଲା ବେଳକୁ 10 ଗ୍ରାମ 150 ମିଲିଗ୍ରାମ, 150 ମିଲିଗ୍ରାମର ବ୍ରାଉନ୍ ସୁଗାର ଜବତ ଆମେ କରିଛୁ। 3 ଜଣଙ୍କ ନାଁରେ, 4 ଜଣଙ୍କ ନାଁରେ କେସ୍ ରେଜିଷ୍ଟ୍ରେସନ ହେଇଛି। କଣିଆ କେସ୍ ନମ୍ବର 221/26 କେସ୍ ଆକ୍ଟରେ କେସ୍ ହେଇଛି ଆଉ ସେମାନଙ୍କୁ ଆରେଷ୍ଟ କରାଯାଇଛି। ଆଜି କୋର୍ଟ ଚାଲାଣ କରାଯିବ। ହଁ, ସବୁ ଲୋକାଲ ଅଛନ୍ତି। ଜଣେ ଟୁରା ଆଲିଆସ ପପୁନ ସେଠି ଜଣେ ଅଛନ୍ତି, ଆଉ ଜଣେ ଅନୁପ, ତାଙ୍କ ଘର ହଉଛି ଛେଳିଆ। ଅନୁପ ଆଲିଆସ ଚେଣ୍ଟୁ ଦେହୁରୀ, ତାର ଘର ହଉଛି ତେଲିସିଙ୍ଗା। ସିଲୁ ସେଠି ଘର ହଉଛି ବଡଡୁଙ୍ଗରି। ଆଉ ଜଣେ ଯେ ଫେରାର ହେଇଛନ୍ତି, ତାଙ୍କ ଆମ ନାଁଟା ଆମେ ବର୍ତ୍ତମାନ ଆପଣମାନଙ୍କୁ କରୁନାହୁଁ, କାରଣ ଇନଭେଷ୍ଟିଗେସନ ହବ। କ୍ରିମିନାଲ ଥିଲେ, ବେପାରୀ ଥିଲେ ନା? ଦେଖନ୍ତୁ, ଆମ ତାଙ୍କ ନାଁରେ ବର୍ତ୍ତମାନ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ଭେରିଫାଏ କରୁଛୁ, ଜଣାପଡ଼ିବ। ଇନଭେଷ୍ଟିଗେସନ ଚାଲିଛି, ଜଣାପଡ଼ିବ। ଆମେ ରିସେଣ୍ଟଲି ଦେଖନ୍ତୁ, ଆମ ପାଖ ଥାନା ଏନଟିପିଏସ୍ ଥାନାରେ ମଧ୍ୟ ବ୍ରାଉନ୍ ସୁଗାର ଧରା ହେଇଥିଲା। ପୋଲିସ ପୁରା ନଜର ରଖିଛି, ଯୋଉ ଯୋଉ ଜାଗାରେ ହଉଛି ଆମେ ତାକୁ ଯଦି ଆଗକୁ ହୁଏ ମଧ୍ୟ ଆମେ ତାଙ୍କୁ ସେମାନଙ୍କୁ ଧରିବୁ।